ଗୋଟେ ମିନିଟ୍ ବୁଲିବା ବନ୍ଦ ହେବନି ବା, ବୁଲିବା କଣ୍ଟିନ୍ୟୁ ଚାଲିବ, ଆଉ ଗୋଟେ ଟ୍ରିପ୍ ବୁଲିବ ନା ଫେରେ ଉପରକୁ କର ମୋବାଇଲଟା ମାନେ ପୁରା ମାନେ ସବୁ କଭର ହବ ସେଇ ନିଆଁଟା ପଛା ବୁଲେଇ ଗଲେ ଛଅ ହେଇଯିବ, ଆମେ ଆଗ ବୁଲିବୁ କାଲି ଏଠି ଏ କରିଦେବି ବି କରିଦେବି ଠିକ୍ ଆସିଲା ତ ଦେଖ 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 ଏଇ ଯେଉଁ ଇଏଟା ଦେଖ ହେଲା ଏଇଟା ତ ଏଇଟା ଦେଖ ତ ଏଇ ଦେଖ ନିଆଁଟା ତ